ନମସ୍କାର ସ୍ୱାମୀଜୀ, ମୁଇଁ ରତ୍ନଶ୍ରୀ ହିନ୍ଦୁ ସେବା ସମାଜରୁ ଆସିଛି। ଆପଣ ପଦଯାତ୍ରାର ଟିକେ ଟିକେ କହିବେ ବୋଲି ମୁଇଁ ଶୁଣିବାକୁ। ଗତ 2018 ଜୁନ୍ 1ରୁ ଏ ପଦଯାତ୍ରା ପୂଜ୍ୟ ସ୍ୱାମୀଜୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଭୂମି ଜଲେଶପଟା ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମରୁ ଆରମ୍ଭ ହୋଇଛି। 2019 ଜୁନ୍ ପର୍ଯ୍ୟନ୍ତ ବେଦବ୍ୟାସ ପର୍ଯ୍ୟନ୍ତ 18ଟା ଜିଲ୍ଲାକୁ ଅତିକ୍ରମ କରି ଏହି ପଦଯାତ୍ରା ଚାଲିବ। ଏହି ପଦଯାତ୍ରା ଏକଲ ଅଭିଯାନ ଦ୍ୱାରା ଆୟୋଜିତ ହୋଇଛି। ଆଉ ମୁଁ ହେଉଛି ପୂଜ୍ୟ ସ୍ୱାମୀଜୀଙ୍କର ଶିଷ୍ୟ। ଆଉ ପୂଜ୍ୟ ସ୍ୱାମୀଜୀଙ୍କ ଋଣ ତ ଶୁଝି ହେବ ନାହିଁ, କିନ୍ତୁ ତାଙ୍କ ବଳିଦାନ ପାଇଁ ଆମେ କୃତଜ୍ଞ ହେବା ବହୁତ ଜରୁରୀ। ସ୍ୱାମୀଜୀଙ୍କ ଲକ୍ଷ୍ୟ ଥିଲା ଧର୍ମରକ୍ଷା, ଗୋରକ୍ଷା ଆଉ ଭାରତବର୍ଷ କେମିତି ହିନ୍ଦୁ ରାଷ୍ଟ୍ର ହେବ। ତ ସେଇଥିପାଇଁ ସ୍ୱାମୀଜୀ ନିଜକୁ ବଳିଦାନ କରିଦେଇଛନ୍ତି। ଗତ 2008 ଅଗଷ୍ଟ 23 ଜନ୍ମାଷ୍ଟମୀ ତିଥିରେ ବିଧର୍ମୀମାନେ ଅର୍ଥାତ୍ ଖ୍ରୀଷ୍ଟିଆନ ମାନେ ପୂଜ୍ୟ ସ୍ୱାମୀଜୀଙ୍କୁ ହତ୍ୟା କରିଦେଲେ। ପୂଜ୍ୟ ସ୍ୱାମୀଜୀ କରୁଥିଲେ କ'ଣ? ପିଲାମାନେ ଭଲ ପାଠ ପଢ଼, ସମସ୍ତେ ସ୍ୱାବଲମ୍ବୀ ହୁଅ, ସମସ୍ତଙ୍କୁ ଖାଇବାକୁ ମିଳୁ, ସମସ୍ତେ ସମୃଦ୍ଧ ହୁଅ, ଏଇ ତାଙ୍କର ଯେଉଁ ଥିଲା ଲକ୍ଷ୍ୟ, ଏଇ ଲକ୍ଷ୍ୟକୁ ପୁରା କରିବାରେ ସେ ଶତ୍ରୁ ହେଇଗଲେ। ତାକୁ ବିଧର୍ମୀମାନେ ମାରିଦେଲେ। ମାରିଲା ପରେ ବି ତାଙ୍କୁ ଚିହ୍ନଟ କରାଗଲା ଗଲା ନାହିଁ କିଏ ମାରିଲା। ଦୁଇଟା କମିଶନ ସ୍ୱାମୀଜୀଙ୍କ ନାଁରେ ବସିଲା, ତଥାପି ବି ତାକୁ ମୁକ୍ତ କରାଗଲା ନାହିଁ, ଏପର୍ଯ୍ୟନ୍ତ ପ୍ରକଟ କରାଗଲା ନାହିଁ। ଆଜି ବି ତାକୁ ଥଣ୍ଡା ଅବସ୍ଥାରେ ବନ୍ଦ କରିଦିଆହେଇଛି। ଆଜି ବି ଶ୍ୱେତପତ୍ର ଜାରି ହେଉ, ସ୍ୱାମୀଜୀଙ୍କର ହତ୍ୟାକାରୀ କିଏ ତାର ତାହେଲେ ତଦନ୍ତ ହେଉ ଭଲ ଢଙ୍ଗରେ, ନାହିଁ ତ ସିବିଆଇକୁ ଦିଆଯାଉ। ସ୍ୱାମୀ କେଉଁଟା ସତ୍ୟ ତାକୁ ପ୍ରକଟ ହେବ। ତ ସ୍ୱାମୀଜୀ ଆଗରୁ ବି କହୁଥିଲେ ମୋତେ ମାରିଦେବେ, ଆଉ ମାରି ହିଁ ଦେଲେ। ମାରିଦେଲା ପରେ ବି ତାଙ୍କୁ ହତ୍ୟାକାରୀମାନଙ୍କୁ ଧରାଯାଉ ନାହିଁ ଏପର୍ଯ୍ୟନ୍ତ। ଆଉ ତା ସହିତ ସ୍ୱାମୀଜୀଙ୍କର କାମ କନ୍ଧମାଳରେ ପୁରା ଅଧୁରା ହେଲା ଭଳିଆ ଲାଗିଲା। ସେଥିପାଇଁ ଖାଲି କନ୍ଧମାଳ ନୁହେଁ, ସମଗ୍ର ଓଡ଼ିଶାରେ ପୂଜ୍ୟ ସ୍ୱାମୀଜୀଙ୍କର ବଳିଦାନର ବାର୍ତ୍ତା ଏବଂ ଜାଗା ଜାଗାରେ ଗାଁ ଗାଁରେ ଧର୍ମ ପ୍ରତିଷ୍ଠା ହେଉ। ସବୁଠାରୁ ମଣିଷର ବଡ଼ ଧର୍ମ ହେଉଛି ତାର 3 ଋଣକୁ ଶୁଝିବା: ମାତୃପିତୃ ଋଣ, ଦେବ ଋଣ, ଋଷି ଋଣ। ମା ବାପା ସବୁଠାରୁ ମଣିଷର ବଡ଼ ଦେବତା। ମା ଋଣ ସହଜରେ ଶୁଝି ହୁଏ ନାହିଁ, ତେଣୁକରି ଶୁଝି ତ ହେବନି ମା ଋଣ। ତେଣୁକରି ମା ବାପାଙ୍କୁ ଦୈନିକ ମୁଣ୍ଡିଆ ମାରିବା ଜରୁରୀ। ମାତୃପିତୃକୁ ଦୈନିକ ପ୍ରଣାମ କରିବା। ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଯଦି ଆମେ ବୟୋଜ୍ୟେଷ୍ଠମାନଙ୍କୁ, ବଡ଼ମାନଙ୍କୁ ନିତ୍ୟ ନମନ କରିବା, ସେବା କରିବା, ଆମକୁ ଆୟୁ ମିଳିବ, ବିଦ୍ୟା ମିଳିବ, ଯଶ ମିଳିବ, ବଳ ମିଳିବ, ଧର୍ମ ସିଦ୍ଧ ହେବ, ତା ସହିତ ଋଣ ଶୁଝି ହେଇଯିବ। ସେଇ ତ ଧର୍ମ, ସେଇ ଧର୍ମ ଆମେ ପାଳନ କରିବା। ସବୁଠାରୁ ଗୁରୁ ଋଣରୁ ମୁକ୍ତି ହେବା। ଗୁରୁ ଋଣରୁ ମୁକ୍ତି ହେବା ଅର୍ଥାତ୍ ଋଷି ଋଣରୁ ମୁକ୍ତି ହେବା। ଋଷି ମହର୍ଷିମାନେ ଆମକୁ ଯେଉଁ ବେଦ ଶାସ୍ତ୍ର ଉପନିଷଦ ଆଦି ଦେଇଛନ୍ତି, ତାକୁ ଅଧ୍ୟୟନ ଅଧ୍ୟାପନ କରିବା, ପ୍ରଚାର ପ୍ରସାର କଲେ ଆମେ ଋଷି ଋଣରୁ ମୁକ୍ତି ହେବା। ଆମେ ଋଷିପୁତ୍ର, ଆମର ପବିତ୍ର ଋଷି ରକ୍ତ ଆମ ଦେହରେ ପ୍ରବାହିତ ହେଉଛି। ତେଣୁକରି ଋଷି ଋଣରୁ ମୁକ୍ତି ହେବା ବହୁତ ଜରୁରୀ। ଏ ଦେଶକୁ ଋଷି ପରମ୍ପରାରେ ଆଗକୁ ବଢ଼ାଇବା। ଋଷିମାନେ ଋଷୟ କ୍ରାନ୍ତି ଦ୍ରଷ୍ଟାର, ଯିଏ ସମଗ୍ର କ୍ରାନ୍ତିକୁ ଦର୍ଶନ କରିଛନ୍ତି, ସେ ଋଷିମାନଙ୍କର ଋଣକୁ ଆମେ ଶୁଝିବା, ଆମ ପରମ୍ପରାକୁ ବଜାୟ ରଖିବା। ସନାତନ ହିନ୍ଦୁ ସଂସ୍କୃତି ବଞ୍ଚି ରହୁ, ସେଥିପାଇଁ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଆକୁ ପାଳନ କରିବା। ଧର୍ମ ହିଁ ସାଙ୍ଗରେ ଯିବ, ସାଙ୍ଗରେ କିଛି ଯିବନି। ନା ଧନ ଯିବ, ନା ସମ୍ପତ୍ତି ଯିବ, ନା ଘର ଯିବ, ନା ପରିବାର ଯିବ, କେବଳ ସାଙ୍ଗରେ ଧର୍ମ ହିଁ ଯିବ। ମହାରାଜ ଯୁଧିଷ୍ଠିର ବି ଯେତେବେଳେ ସ୍ୱର୍ଗାରୋହଣ କରିଥିଲେ, ତାଙ୍କ ସ୍ତ୍ରୀ ତାଙ୍କ ଭାଇମାନେ ସାଙ୍ଗରେ ଯାଇନାହାନ୍ତି, ତାଙ୍କ ସାଙ୍ଗରେ ଧର୍ମ ଯାଇଛି। ତେଣୁକରି ଧର୍ମ ଏବ ହତହନ୍ତି ଧର୍ମ ରକ୍ଷତି ରକ୍ଷିତ। ଧର୍ମକୁ ରକ୍ଷା କରିବା ହିଁ ଆମର ଦାୟିତ୍ୱ। ଧର୍ମ ହିଁ ଆମ ସାଙ୍ଗରେ ଯିବ, ସବୁ ଯାଉ ଧର୍ମ ଥାଉ, ସେଥିପାଇଁ କୁହାଯାଇଛି। ଧର୍ମ ପାଇଁ ଯଦି ଆମେ ସର୍ବୋଚ୍ଚ ମୃତ୍ୟୁ ବି ହେଇଯାଏ, ତାହେଲେ ବି ଆମକୁ ସର୍ବୋଚ୍ଚ ବଳିଦାନ ଦେବା ପାଇଁ ପ୍ରସ୍ତୁତ ରହିବା ଉଚିତ, ଯେଉଁଟାକି ସ୍ୱାମୀଜୀ ଆମକୁ କରିକି ଦେଖେଇଦେଲେ। ଧର୍ମ ପାଇଁ ସେ ନିଜେ ବଳିଦାନ ହେଇଯାଉଛନ୍ତି। ତାପରେ ଆସୁଛି ଦେବଋଣ। ଦେବତାମାନେ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଇନ୍ଦ୍ର, ବରୁଣ, ଦଶ ଦିଗ କଳାଦି ଦେବତା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ଆଦି, ଏମାନଙ୍କୁ ଉପାସନା କରିବା। ଆମେ ଏତେ ନିଶ୍ୱାସ ନେଉଛନ୍ତି, ବାୟୁ ଦେବତା ଆମକୁ କେବେ ବିଲ୍ ପଠାଇ ନାହାନ୍ତି। ଆମେ ଜୀବନରେ ସୂର୍ଯ୍ୟଦେବଙ୍କ ଠାରୁ ଏତେ ଉତ୍ତାପ ଆଲୋକ ପାଉଛନ୍ତି, କେବେ ଆମକୁ ସେ ବିଲ୍ ପଠାଇ ନାହାନ୍ତି। ଦେଇ ଚାଲିଛନ୍ତି ଆମକୁ ଦେବତା, ପୃଥିବୀ ଦେଇ ଚାଲିଛନ୍ତି। ବର୍ଷା ଦ୍ୱାରା ଇନ୍ଦ୍ର ଦେବତା ସମଗ୍ର ପୃଥିବୀକୁ ଶସ୍ୟ ଶ୍ୟାମଳା କରିଦେଇଛନ୍ତି, ଆମକୁ ଆମଠୁ କେବେ ନେଇନାହାନ୍ତି କିଛି। ତେଣୁକରି ଗୀତାରେ ବି କୁହାଯାଇଛି, ଇଷ୍ଟାନ ଭୋଗା ୟୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତାଃ ତୀର୍ଦତ୍ତାନ ପ୍ରଦାୟଭ୍ୟ ୟୋ ଭୁକ୍ତିସ୍ତେନ ଏବ ସଃ। ଦେବତାମାନେ ଆମକୁ ଦେଇ ଚାଲିଛନ୍ତି, ତାଙ୍କୁ ଯଦି ନ ଦେଇକରି ତାଙ୍କର ଇଷ୍ଟ ଭୋଗ ଆମକୁ ଯେଉଁ ପ୍ରଦାନ କରିଛନ୍ତି ତାକୁ ନ ଦେଇ ଯଦି ଆମେ ଖାଇଯିବା ନିଜେ, ତାହେଲେ ଆମେ ସାମାଜିକ ଚୋର, ସ୍ତେନ କୁହାଯାଇଛି। ତେଣୁକରି ଦେବତାକୁ ଦେଇକି ଖାଇବା, ଅର୍ଥାତ୍ ସୂର୍ଯ୍ୟକୁ କ'ଣ ଦେବା? କେବଳ ପ୍ରଣାମ କରିବା, ନମସ୍କାର, ନମନ। ବାୟୁକୁ କ'ଣ ଦେବା? ବାୟୁ ଦେବତା ଅର୍ଥାତ୍ ଜଙ୍ଗଲ ସୃଷ୍ଟି କରିବା, ଜଙ୍ଗଲରେ ନିଆଁ ନ ଲଗାଇବା, ପାଣିର ଅପଚୟ ନ କରିବା, ପାଣିକୁ ନଷ୍ଟ କରିବା ନାହିଁ, ପାଣିକୁ ରୋକିବା। ଦୁଇଟା କଥା, ଜବାନୀକୁ ଏବଂ ପାଣିକୁ ଯଦି ରୋକାଯାଏ, ବ୍ୟବସ୍ଥିତ କରାଯାଏ, ତାହେଲେ ସାରା ବିଶ୍ୱ ସମୃଦ୍ଧ ହେବ, ଦେଶ ବି ସମୃଦ୍ଧ ହେବ। ତେଣୁକରି ଏ ଯେଉଁ ଦେବଋଣ, ଋଷି ଋଣ, ମାତୃପିତୃ ଋଣ, ଆକୁ ଶୁଝିବା ହିଁ ଧର୍ମ। ଏହା ପାଇଁ କର୍ତ୍ତବ୍ୟ କର୍ମ ହିଁ ଧର୍ମ, ଏମାନଙ୍କ ପାଇଁ କୃତଜ୍ଞ ହେବା ହିଁ ଧର୍ମ, ଆକୁ ରକ୍ଷା କରିବା ବଡ଼ ଧର୍ମ, ଦେବତାମାନଙ୍କୁ ପୂଜା କରିବା ଧର୍ମ। ସବୁଠାରୁ ବଡ଼ ମନ୍ଦିର ଭାରତବର୍ଷର ହେଉଛି 33 କୋଟି ଦେବୀ ଦେବତାର ମନ୍ଦିର ଗୋମାତା। ଗୋମାତାର ସୁରକ୍ଷା କରିବା ଅତି ଆମ ଦାୟିତ୍ୱ। ଗୋମାତା ହେଉଛି 33 କୋଟି ଦେବୀ ଦେବତାର ମନ୍ଦିର। ସୃଷ୍ଟି ସାରା କୌଣସି ଜୀବର ମଳକୁ ବର କୁହାଯାଏନି, କେବଳ ଗୋମାତାର ମଳକୁ ବର କୁହାଯାଇଛି, ଯାହାକୁ ବର ମାନେ ଶ୍ରେଷ୍ଠ, ଗୋ ବର। ଗୋମାତାଙ୍କର ଶ୍ରେଷ୍ଠ ଅଂଶ, ଯାହାର ମଳ ହିଁ ଶ୍ରେଷ୍ଠ, ତାହେଲେ ସିଏ କେତେ ଶ୍ରେଷ୍ଠ ହେଇଥିବେ କଳ୍ପନାର ବାହାରେ। ଯିଏ ସବୁ ପରିତ୍ୟକ୍ତ ଜିନିଷକୁ ଖାଇକିରି ସବୁଠାରୁ ଆମକୁ ଦିବ୍ୟ ଜିନିଷ ଗୋମୂତ୍ର ଏବଂ ମଳ ପ୍ରଦାନ କରୁଛନ୍ତି, ଗୋବର ପ୍ରଦାନ କରୁଛନ୍ତି। ଅର୍ଥାତ୍ ଗୋବରରେ ଲକ୍ଷ୍ମୀଙ୍କର ନିବାସ, ଗୋମୂତ୍ରରେ ଗଙ୍ଗାଙ୍କର ନିବାସ। ତେଣୁକରି ଏହିପରି ପବିତ୍ର ଜୀବର ସୁରକ୍ଷା ଅତ୍ୟନ୍ତ ଆବଶ୍ୟକ। ଗୋମାତାର ସୁରକ୍ଷା ହିଁ ବିଶ୍ୱର ସୁରକ୍ଷା। ପୃଥିବୀ ଗୋ, ସେଥିପାଇଁ ଗୋ ରୂପରେ ପୃଥିବୀକୁ ଦହନ କରାଯାଇଛି ଆଉ ସର୍ବ ଇଷ୍ଟଭୋଗ ଆମକୁ ପ୍ରାପ୍ତ ହେଇଛି। ଆଉ ଆକୁ ରକ୍ଷା କରିବା ବହୁତ ଜରୁରୀ ଅଛି, ଦାୟିତ୍ୱ ବି ଅଛି। ଆଉ ନିଜ ଧର୍ମକୁ ସୁରକ୍ଷା କରିବା, ସନାତନ ହିନ୍ଦୁ ସଂସ୍କୃତି ସମଗ୍ର ବିଶ୍ୱକୁ, ସନାତନ ହିନ୍ଦୁ ସଂସ୍କୃତି ସମଗ୍ର ବିଶ୍ୱକୁ ଶାନ୍ତି ପ୍ରଦାନ କରିପାରିବ, ଆଉ କେହି ନାହିଁ। ଯେହେତୁ ଆମର ମନ୍ତ୍ର ହେଉଛି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆରେ ଭାଇ, ଡକାୟତ ମାନେ ଧନୀ ଘରେ ପଶନ୍ତି ନା ଦରିଦ୍ର ଘରେ? କେବେ ବି ଦରିଦ୍ର ଘରେ ଡକାୟତ ପଶନ୍ତି ନାହିଁ। ଆଉ ଏଇ ପାଦ୍ରୀ ମାନେ, ଏ ଯେଉଁ ଖ୍ରୀଷ୍ଟିଆନ ମାନେ ଆଜି ଆମ ଘରକୁ ପଶିଛନ୍ତି, ଆମେ ଡକାୟତି କରିବାକୁ ଅଛନ୍ତି। ଏମାନେ ଦସ୍ୟୁ, ଏମାନେ ଡକାୟତ। 200 ବର୍ଷ ଆମକୁ ଲୁଟିଛନ୍ତି। ଯଦି 200 ବର୍ଷ ଏମାନେ ଆମକୁ ସେବା କରିବା ନାଁରେ ଆସିଛନ୍ତି କହୁଛନ୍ତି, ତାହେଲେ 200 ବର୍ଷ ତୁମେ ଏଠି ଶାସନ କରିଛ, ତାହେଲେ 200 ବର୍ଷ ଭିତରେ ତୁମେ ତ ଆମକୁ ଧନୀ କରେଇଦେଲ, ଆମକୁ ଉଲ୍ଟା ଲୁଟି ଦେଇଛ। ତାହେଲେ ଲୁଟେରା ମାନେ ତୁମେ ଆମକୁ କ'ଣ ଧର୍ମ ଶିଖାଇବ? ଲୁଟେରା ମାନେ କ'ଣ ତୁମେ ଆମ ଦେଶକୁ ସମୃଦ୍ଧ କରିପାରିବ? ତେଣୁକରି ତୁମର ଏଠି ରହିବା ଆବଶ୍ୟକ ନାହିଁ, ପାଦ୍ରୀମାନଙ୍କ ଏଠି ରହିବା ଆବଶ୍ୟକ ନାହିଁ। ସନାତନ ହିନ୍ଦୁ ଧର୍ମ ଅତି ସମୃଦ୍ଧ ଅଛି ଏବଂ ତାର ବିଚାରଧାରା ସମୃଦ୍ଧ ଅଛି, ସମଗ୍ର ବିଶ୍ୱକୁ ଆଲୋକ କରିବାର ସାମର୍ଥ୍ୟ ଅଛି। ତେଣୁକରି ଏହି ପଦଯାତ୍ରାର ଲକ୍ଷ୍ୟ ହେଉଛି କୃଣନ୍ତ ବିଶ୍ୱମାର୍ୟମ୍, ସମଗ୍ର ବିଶ୍ୱକୁ ଶ୍ରେଷ୍ଠ କରିବା, ନିଜ ଧର୍ମକୁ ସୁରକ୍ଷା କରିବା ଏବଂ ନିଜର ଧର୍ମ ସମଗ୍ର ବିଶ୍ୱରେ ପ୍ରସାରିତ କରିବା। ତା ସହିତ ଆମ ପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ଧର୍ମ ଶିକ୍ଷା ଦେବା ଏବଂ ଆମର ପଦଯାତ୍ରାର ଲକ୍ଷ୍ୟ ହେଉଛି ନିଜକୁ ସୁରକ୍ଷା କରିବା, ଦେଶକୁ ସୁରକ୍ଷା କରିବା, ଦେଶକୁ ଅଖଣ୍ଡ କରିବା, ପରିବାରର ସଂରଚନାକୁ ଧର୍ମପୂର୍ବକ ବଞ୍ଚିବା। ଏହି ପଦଯାତ୍ରାର ଲକ୍ଷ୍ୟ ଅଛି।